ସାଙ୍ଗମାନେ ଗାଡ଼ି ତ ଲୋଡିଂ ହେଇନି ତ ଆସିଛି ମଟନ୍ ଦୋକାନକୁ। ମଟନ୍ ତ ନାହିଁ, ମୁଣ୍ଡ ଗୋଟେ ଅଛି, ମୁଣ୍ଡ ଗୋଟେ ନେଇଯିବା। ତ ସାଙ୍ଗମାନେ ଅଲରେଡ଼ି ଫାଇନାଲ୍ ହେଇଗଲା ଆଉ ଆଜି ଲୋଡ଼୍ ହେବନି। ସେ ଲେବରମାନେ କ'ଣ ମନା କରୁଛନ୍ତି, ଏବେ ଜଷ୍ଟ ଇନଚାର୍ଜ ଫୋନ୍ କରିଥିଲେ। ହ୍ୟାଲୋ ଭାଇ ସାଙ୍ଗମାନେ ନମସ୍ତେ, ଭଲ ଥାଉ ସମସ୍ତେ। ମୁଁ ଅଲରେଡ଼ି ପହଞ୍ଚିଛି ଆମ ଏଡ଼ାଖୋଲ କାଠ ଡିପୋକୁ କାଠ ଲୋଡ଼ିବା ପାଇଁ। ତ ଗାଡ଼ି ଦେଖୁଥିବେ ପୁରା ସିଆଡ଼େ ଅଛି ନା, ଡିପୋରେ କିଏ ଅଛନ୍ତି, ତାଙ୍କ ପିଓନ୍ ନାଇଟ୍ ୱାଚର୍ ଯିଏ ଅଛନ୍ତି ସିଏ ଖାଲି ଏକଲା ଅଛନ୍ତି ନା, ଇନଚାର୍ଜ ଅଛନ୍ତି ନା ଲେବର ଅଛନ୍ତି। ଆଜି ହେବ ନା ନାଇଁ ହେବ କିଛି ଗ୍ୟାରେଣ୍ଟି ନାହିଁ, କେହି ଫୋନ୍ ରିସିଭ୍ ବି କରୁନାହାନ୍ତି। ତ ଯଦି ହେଲା ବି ତ ଭଲ କଥା, ନହେଲେ ବି ନାଇଁ, ଆଉ କ'ଣ କାହାକୁ କ'ଣ କହିବ। ତ ଅଛୁ, ଆଉ ଅଳ୍ପ ଟାଇମ୍ ଦେଖିବି, ନହେଲେ ତ ଫେର ଘରକୁ ପଳାଇବାର ଅଛି ଗାଡ଼ି ଛାଡ଼ିନା। ତ ମୁଁ ଦେଖୁଥିବା କେଡ଼େ ବଡ଼ ବଡ଼ କାଠ ସବୁ ପଡ଼ିଛି, ମାନେ ସାଇଜ୍ ହେଇନି ଏପର୍ଯ୍ୟନ୍ତ, ତାଙ୍କ ସାଇଜ୍ କହିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆକୁ ସେ କିଏ ଆସୁଛନ୍ତି କିଏ ହେବ ନାହିଁ ଜଣାପଡ଼ୁନି, ଦେଖାଯାଉ। ତ ସାଙ୍ଗମାନେ ଅଲରେଡ଼ି ଫାଇନାଲ୍ ହେଇଗଲା ଆଉ ଆଜି ଲୋଡ଼୍ ହେବନି। ସେ ଲେବରମାନେ କ'ଣ ମନା କରୁଛନ୍ତି, ଏବେ ଜଷ୍ଟ ଇନଚାର୍ଜ ଫୋନ୍ କରିଥିଲେ। ତ ମୁଁ ଚାଲିଲି ଘରକୁ, ଯେହେତୁ ଆଜି ଶୁକ୍ରବାର ଅଛି, ଯଦି କିଛି ହେବ ବୋଲି ତ ଭଲ କଥା, ନହେଲେ କ'ଣ ଦେଖିବା ଗୋଟେ ଆଉ ମାର୍କେଟକୁ ଯିବା, ଏଗାରଟାକୁ ଆଇଁସା ମାର୍କେଟକୁ ଯିବା, କ'ଣ ହେବ ଯଦି ହେବ ବୋଲି ଟିକେ ଦେଖିବା। ହଉ ଚାଲନ୍ତୁ, ମୁଁ ଚାଲିଲି ଏଗାରଟାକୁଲ, ଏଗାରଟାକୁଲରେ ଦେଖାଯାଉ କ'ଣ ହେଉଛି ମାର୍କେଟରେ। ତ ସାଙ୍ଗମାନେ ଗାଡ଼ି ତ ଲୋଡ଼ିଂ ହେଇନି ତ ଆସିଛି ମଟନ୍ ଦୋକାନକୁ। ମଟନ୍ ତ ନାହିଁ, ମୁଣ୍ଡ ଗୋଟେ ଅଛି, ମୁଣ୍ଡ ଗୋଟେ ନେଇଯିବା। ତ ସାଙ୍ଗମାନେ କେଡ଼େ ସୁନ୍ଦର ମୁଣ୍ଡକ ବନା ହେଉଛି, ସାଙ୍ଗମାନେ ଅଲରେଡ଼ି ତ ଫାଇନାଲ୍ କିଛି ନାହିଁ। ମୁଁ ଯାଇଥିଲି ଡିପୋକୁ, ଡିପୋକୁ ପଳେଇ ଆସିଛି, ଲୋଡ଼ିଂ କ୍ୟାନସଲ୍ କଲା ଯେହେତୁ ଲେବର ଆସିଲେନି। ତ ବାଟକୁ ଆସିଲାକୁ ଭଲ ମୁଣ୍ଡ ଗୋଟେ ପାଇଲି, ମାନେ ବୁଦା ମୁଣ୍ଡ, ତ ମୁଣ୍ଡଟା ଧନା ପଳେଇ ଆସିଛି। ମୁଣ୍ଡଟାକୁ ଏବେ ବନେଇବି, ମୁଣ୍ଡଟା କେମିତି ବନେଇବି ଦେଖିବେ। ତ ସାଙ୍ଗମାନେ ପ୍ରସୁକୁ ଗରମ ହେଇଯାଉ, ଏବେ ତେଲ ଦେଇଦେବା। ସୋରିଷ ତେଲ ତ ଇଏ ପଳେଇଲା, ଚିନି, ଚିନି ହଲକା ଦେଇଦେବା, ଇଏ ଦେଇଦେବା ଆମ ଗରମ ମସଲା, ଇଏ ପଳେଇ ଆସିଲା ଆମ ପିଆଜ, ପିଆଜ କୁଲା ହେଲା ହେଲା ପାଇଁ ଛାଡ଼ିଦେବା। ତାମାନେ ହେଲା ଆସିଗଲା ଆମ ଅଦା ରସୁଣ ପେଷ୍ଟ, ଯେହେତୁ ପିଆଜ ଲାଲ ହେଇଯାଇଥିଲା ତ ଅଦା ରସୁଣ ପେଷ୍ଟ ଦିଆଗଲା। ତାଙ୍କମାନେ ଯେହେତୁ ଆମ ମସଲା ତୋଳି ଲାଗିଯିବ ସେଥିପାଇଁ ତା ଆଗକୁ ଲୁଣ ଦେଇଦେବା, ଲୁଣ ଦେଲେ କମିବ, ସେଇଟା ଆଉ ଲାଗିବନି ତଳେ। ତାଙ୍କମାନେ ଇଏ ହେଲା ଆମ ମୁଣ୍ଡ ମାଂସ, ତ ମୁଣ୍ଡ ମାଂସକୁ ଏବେ ଲଗାଇଦେବା ଯେହେତୁ ଆମ ମସଲା ହେଇସାରିଛି। ସାଙ୍ଗମାନେ ଆକୁ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେଇନା ତାକୁ ଢାଙ୍କି ଦେଇନା ଦୁଇ ଚାରିଟା ସିଟି ମଗାଇଦେବା, ସିଟି ମଗାଇଲେ କ'ଣ କି ହେଇଯିବ, ତାପରେ ଦିନ ମସଲା କଷାଯିବ। ସାଙ୍ଗମାନେ ଅଲରେଡ଼ି ଆମ ମସଲା ଆଗରୁ ରେଡ଼ି ଥିଲା, ହଳଦୀ ଆଉ ଲାଲଙ୍କା ଗୁଣ୍ଡ, ଇଏ ଗଲା ଆମ ଗରମ ମସଲା, ଯେଉଁଟା ସବୁ ମିକ୍ସିଂ ଅଛି, ନିଜେ ପିସା ହେଇଥିଲା ଘରେ, ତ ଆକୁ ଏବେ ଦେଇଦେବା ଆମେ, ସେଇଟା ଭଲସେ ତାକୁ ଘାଣ୍ଟି ଦେବା। ସବୁ ଦେଇନା ସେମାନେ ଆକୁ ଏବେ ଢାଙ୍କି ଦିଆଗଲା, ତ ଆକୁ ଦୁଇ ଚାରିଟା ସିଟି ମଗାଇବାକୁ ଛାଡ଼ିଦେବା। ତ ସାଙ୍ଗମାନେ ଅଲରେଡ଼ି ଆମ ହେଇସାରିଲା ସିଟି, ତ ଆମେ ଓହ୍ଲାଇଦେବା ଆକୁ, ଦେଖନ୍ତୁ ସୁନ୍ଦରମାନେ ସାଙ୍ଗମାନେ କେଡ଼େ ସୁନ୍ଦର ହେଇଛି। ସାଙ୍ଗମାନେ ଇଏ ହେଲା ଆମ ମୁଣ୍ଡ ମାଂସ କଷା, ଆଉ ଦରକାର କି ଲୁଣ ଆଉ ପଖାଳ ଭାତ, ଯେହେତୁ ଘରେ କେହି ନାହାନ୍ତି ତ ମୁଁ ଏକା ଆସି ଭାଇ ଏକା ଯାଇଛନ୍ତି ସବୁ ବାହାରକୁ, ତ ପଖାଳ ଭାତକୁ ମୁଣ୍ଡ କଷା।
ତା ବଢ଼ିଆ ମନେ ଭାବୁଛନ୍ ତାହେଲେ ଚୁଆ ପିଠି ଅଳ୍ପ ମିଶାଇ ଦେଲା ତାପରେ ତା ଭେଜା ଭେଜା ତ ଆଗ ଟେଷ୍ଟି ମସ୍ତ ଲାଗୁଛି। ତ ସାଙ୍ଗମାନେ ଖାଇକିନା ଶୋଇଥିଲେ, ଶୋଇନା ଏବେ ଉଠିଲି। ତ ଉଠିନା ତ କିଛି କାମ ନାହିଁ, ଘରେ ରହିଲେ ପୁରା ଟେନସନ୍ ଟେନସନ୍। ଗାଡ଼ି ଲୋଡ଼ିକି ଯେହେତୁ ନାହିଁ, ଗାଡ଼ିରେ ଗଲେ ଅଲଗା ଗୋଟେ ମାନେ ସିଆଡ଼େ କାମରେ କାମ ବ୍ୟସ୍ତ ହୋଇଯାଉଥିଲୁ। ତ ଜଷ୍ଟ ବାହାରିକିନା ଯାଉଛି, ଛକ ଆଡ଼େ ବୁଲିଦେବା, ଛକ ଆଡ଼େ ଚାହା ପାଣି ଟେପିକିନା ଆକାଶ ବାହାରିକିନା ବୁଲିନା ପଳେଇ ଆସିବା, ତ ମାଇଣ୍ଡ ଫ୍ରେଶ୍ ହୋଇଯିବ। ତ ସାଙ୍ଗମାନେ ହେଲା କଲେଜ ଛକ,